ଗଣଚେତନାର ଗଣଦେବତା, 4.5 କୋଟି ଓଡ଼ିଆଙ୍କ ଇଷ୍ଟ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଆସ୍ଥା ଓ ବିଶ୍ୱାସର କେନ୍ଦ୍ର। ତାଙ୍କର ପ୍ରତିଟି ଉତ୍ସବ ମାନବ ସମାଜକୁ ଦିଏ ସକାରାତ୍ମକ ବାର୍ତ୍ତା। ପରିବାରର ଉପାଦେୟତା ହେଉ ଅଥବା ମହିଳା ସଶକ୍ତିକରଣ, ସ୍ୱଚ୍ଛତା ପୁଣି ଜାତିବାଦର ବିଲୋପ ଅଥବା ପର୍ଯ୍ୟାବରଣ ସୁରକ୍ଷା, ମାନବ ସମାଜକୁ ଜଗନ୍ନାଥ ସଂସ୍କୃତି ଦିଏ କ'ଣ କ'ଣ ଅନନ୍ୟ ବାର୍ତ୍ତା, ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ମହାବାର୍ତ୍ତା, ସୋମବାରରୁ ଶୁକ୍ରବାର 5:30 ରେ, କେବଳ ଅର୍ଗସ୍ ନ୍ୟୁଜ୍ରେ।